ସୁସ୍ଥ ହୋଇ ଘରକୁ ଫେରିଲେ ସଦାନନ୍ଦ ମେହେର। ଗତ କିଛି ଦିନ ତଳେ ବେକରେ ଜାଭଲିନ୍ ପଶି ଗୁରୁତର ହୋଇଯାଇଥିଲେ ସଦାନନ୍ଦ। ଆଜି ସେ ବଲାଙ୍ଗୀର ଭୀମଭୋଇ ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି। ଡିସଚାର୍ଜ ହେବା ପରେ ସେ ଘଟଣା ସମ୍ପର୍କରେ କହିଛନ୍ତି। ସଦାନନ୍ଦଙ୍କ କହିବା ଅନୁସାରେ ସେଦିନ ସ୍କୁଲର ସ୍ପୋର୍ଟସ୍ ଚାଲିଥିବା ବେଳେ ସେ ଗାର ଉପରେ ଲାଇନ୍ ଅପ୍ ପାଇଁ ଛିଡ଼ା ହୋଇଥିବା ବେଳେ ତାଙ୍କ ହାତ ଘଣ୍ଟାରୁ ଚାବି ଖସି ପଡ଼ିଥିଲା। ଘଣ୍ଟାର ଚାବିକୁ ଉଠାଇବା ପାଇଁ ସେ ନଈ ପଡ଼ିଥିବା ବେଳେ ଅନ୍ୟପଟେ ପ୍ରାକ୍ଟିସ୍ କରୁଥିବା ଜଣେ ସାଙ୍ଗଙ୍କ ହାତରୁ ଜାଭଲିନ୍ ଖସି ଆସି ସିଧା ତାଙ୍କ ବେକରେ ପଶିଯାଇଥିଲା। ନିଜ ଗଳାରେ ପଶି ରହିଥିବା ଜାଭଲିନ୍କୁ ସେ ସାହସର ସହିତ ହାତରେ ଧରି ଅପରେସନ୍ ପାଇଁ ଡାକ୍ତରଖାନାକୁ ଯାଇଥିଲେ। ଭୀମଭୋଇ ମେଡିକାଲ ହସ୍ପିଟାଲର ଆଇସିୟୁରେ ଚିକିତ୍ସା ପରେ ଏବେ ସେ ସୁସ୍ଥ ଅନୁଭବ କରୁଛନ୍ତି। ଭାତ ଡାଲି ଖାଇପାରୁଛନ୍ତି। ଖୁବ୍ ଶୀଘ୍ର ପୁଣି ସ୍କୁଲକୁ ପଢ଼ିବାକୁ ଯିବେ ବୋଲି କହିଛନ୍ତି ସଦାନନ୍ଦ। ମୁଇଁ ଲାଇନ୍ ଅଫ୍ ହେବା ଲାଗି ଯାଉଥିଲି, ସେ ମୋର ଗାଡ଼ିଟା ଚାହି ପଡ଼ିଯାଇଥିଲା ବେଲେ ପଡ଼ିଛି କାଁ ଦେଖିମି ବୋଲି ଟିକେ ଲୁଇଁଥିଲି ବେଲେ ଉଠିମି ବୋଲିଥିନି ସିଆଡ଼େ ସେ ପ୍ରାକ୍ଟିସ୍ କରିଥିଲା ମାନି ନେଲା। ନାଇଁ ଭୟ ନାଇଁ ଲାଗୁଛି, ନା ଲାଗୁଛି ସାହସ ଲାଗୁଥିଲା। ହଁ ଡକ୍ଟର ମାନେ ତାଙ୍କ ହିସାବରେ ଚିକିତ୍ସା କରିଛନ୍, ତାଙ୍କୁ ମୋର ତରଫରୁ ବହୁତ ଧନ୍ୟବାଦ। କେନ୍ତା ହେଲା ତ ଆମେ ସ୍କୁଲରେ ନେଇ ଜାନି ଯେନ୍ଟା ହେଇଛେ ଛୁଆ ତରୁ ଧରିକି ଯାହା କରୁଛନ୍ ଲୋକ ଭଲ ହେଇକି ରହୁଛନ୍ ଆଉ କହୁଛନ୍, ତାଙ୍କର ଚିକିତ୍ସା ଯେନ୍ଟା କରିଛେ ଭଲ କରିଛେ। ଛୁଆର ତରୁ ଯେନ୍ଟା ହେବା ସରକାରୀ ଟିକେ ଦେଖୁନ୍, ସେ ଛୁଆର ଭବିଷ୍ୟତ ପାଇଁ ଦେଖ, ଛୁଆ ପଢ଼ିମି ବୋଲୁଛେ ବି ଆଉ ସାହାଯ୍ୟ ଟିକେ ସରକାର କରୁନ୍ ଆମକୁ ଗରିବ ଦେଖୁନ କାଣ କହିମି ତୁମକୁ। ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ ପ୍ରତିଦିନ ଟିଭି।